साक्ष्य करेंगे सबका स्वागत हाथ बैलेंस रख गोड़ हल्का करो ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଥ୍ୟାଙ୍କସ୍। ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ସେ ଭଲ ପାଇବାକୁ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇକି ଦେଉଛି, ଆଉ ଆପଣମାନଙ୍କୁ ଭଲ ବି ଲାଗୁଛି। ବଟ୍ ଗୋଟେ କଥା ଅଛି, ୟୁଟ୍ୟୁବରେ ମୋର ଭିଡ଼ିଓ କରିବା ପୁରା 1 ଇୟର୍ କମ୍ପ୍ଲିଟ୍ ହୋଇଗଲା, ମାନେ ପୁରା ଗୋଟେ ବର୍ଷ କମ୍ପ୍ଲିଟ୍ଲି ମୁଁ ଭିଡ଼ିଓ ବନେଇ ସାରିଲିଣି ୟୁଟ୍ୟୁବରେ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ବନେଇବି। ତ କ'ଣ ସ୍ପେଶାଲ ବନେଇବି, ପୁରା ଗୋଟେ ବର୍ଷର ଯେତେ ସାରା ଭିଡ଼ିଓ ଥିଲା ନା, ତ ସବୁଥିରୁ ଛୋଟ ଛୋଟ କ୍ଲିପ୍ ବାହାର କରିକି ମୁଁ ଆଜି ଗୋଟିଏ ଭିଡ଼ିଓ ବନେଇ ଦେଇଛି। ତ ପୁରା ଗୋଟେ ବର୍ଷର ଭିଡ଼ିଓ ଆପଣମାନେ ଆଜି ଗୋଟିଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ନିହାତି ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା ତ ସେଇଟା କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ମୁଁ ଭାବିଲି ଆପଣମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କରିବି, ସେଥିପାଇଁ ମୁଁ ସବୁ ଭିଡ଼ିଓରୁ କଟ୍ କରିକି ଯେଉଁ ଭିଡ଼ିଓଟା ବନେଇଛି ଏଇଟା ହେଉଛି ମୋର ରିଆକ୍ସନ୍ ଭିଡ଼ିଓ। ତ ବର୍ଷଟା ମୋ ପାଇଁ କେମିତି ଥିଲା, ତ ମୁଁ ଆପଣମାନଙ୍କ ସହିତ କେମିତି ମୋର ଲାଇଫ୍ ଷ୍ଟାଇଲ୍ ସେୟାର୍ କରୁଥିଲି, ଆଉ ମୋତେ ଏଠୁ ମୁଁ କ'ଣ ଆଚିଭ୍ କରିପାରିଛି, ସେ ସବୁକିଛି ଆପଣମାନେ ଆଜି ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆଇ ହୋପ୍ ଆପଣମାନେ ଏନ୍ଜୟ କରିବେ। ତ ଯାଆନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଂସଟା କ'ଣ ଚାଲୁଛି ସେ ମାଆକୁ ଏବେ ଭୁଲି ବି ପାରିବିନି, ଆଜି ଯେତିକି ଦେଖିଛି ନା ତା ମୁହଁ ମୋତେ ଏବେ ବି ଦେଖା ହଉଛି। ଆଉ ସବୁଠୁ ଗୋଟେ ଚମତ୍କାର କଥା ହେଲା କି ଆଜି ମା ମୁଣ୍ଡରୁ ଫୁଲ ପଡିଛି, ଯେତେବେଳେ ମୁଁ ମୁଣ୍ଡିଆ ମରିଥିଲି। ତ ଏଇଠି ଆମେ ସମସ୍ତେ ମିଶିକି ହାତରେ ରୋଷେଇ କରିକି କିଛି ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲୁ, ଯେଉଁଟାକି ମୋର ବହୁତ ଦିନର ସ୍ୱପ୍ନ ଥିଲା। ଆଉ ଆମେ ସମସ୍ତେ ମିଶିକି ସେ ସ୍ୱପ୍ନଟା ପୂରଣ କରିଥିଲୁ। ଭେଜ୍ ପୁଲାଓ, ପୋଟଳ ଆଳୁ ତରକାରୀ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ, ଏଇଟା ମୋ ଜନ୍ମଦିନ ଟ୍ରିଟ। କ'ଣ ସବୁ ଦେଖିଲ, କ'ଣ ଶିଖିଲ କୁହିଲୁ କାହିଁ ଗେଟ୍ରେ? ନା ନା, କ'ଣ ତୁ ବା ଶୋଇଥିଲୁ? ନା ନା, କ'ଣ ନା ନା ଶୋଇଥିଲୁ ତ? ଆଉ ନା ନା, ଦେଖନ୍ତୁ ବିରିୟାନୀ ସିଝି ଯାଇଛି। ଏଇଠି ଦେଖନ୍ତୁ ଚିକେନ ପିସ୍ ଏଇଠି ଆମର ବଡ ବଡ ଡକା ସରିଗଲା, ଏଠି ତିଆର ଭାଉଜ ବିଡ଼ି ଟାଣୁଛନ୍ତି। ନାନୀଙ୍କ ପିଢି ସରିଗଲା, ନାନୀଙ୍କ ପିଢି ସରିଗଲା, ଧଳା କରିଦେଲା।